ମୋତେ ଯଦି ପଚାରିବ ତୁମକୁ କେଉଁ ଋତୁ ଭଲ ଲାଗେ ତାହେଲେ ମୁଁ କହିବି ଗ୍ରୀଷ୍ମ ଋତୁ। କି ସେ ପିଲା ଦିନର ଖରା ଦିନର ମଜା ଆଉ ଏବେ ଆସେନି। ବୟସ ବଢ଼ିବା ସହିତ ଏ ଗରମର ପ୍ରଭାବ ବି ଭାରି ବଢ଼ିଗଲାଣି। ସେତେବେଳର ମଜା ଥିଲା ଟିକେ ଅଲଗା। ପୋଖରୀ ପାଣିରେ ଘଣ୍ଟା ଘଣ୍ଟା ଧରି ଗାଧୋଇବା, ଯେତେ ଯାଏଁ ବୋଉ ବାଡ଼ି ଧରି ନ ଆସି ସେତେ ଯାଏଁ ପାଣିରୁ ନ ଉଠିବା। ଓଡ଼ିଆ ଖଟଟାକୁ ଏ ଗଛ ମୂଳରୁ ସେ ଗଛ ମୂଳକୁ ଟେକି ଟେକି ନେବା ଆଉ ସୁଲୁସୁଲିଆ ହାବାରେ ଶୋଇକି ମଜା ନେବା। ଖରାବେଳେ କାହା ବାଡ଼ି ଭିତରେ ପଶିକି ଆମ୍ବ ଆଉ ଅଁଳା କୋଳି ଚୋରି କରିବା ଆଉ ଲୁଣ ଲଙ୍କା ଦେଇ ଖାଇବା। ଏଠୁ ଫେରିଲେ ବଡ଼ବୋଉ ପାଖରୁ ମାଡ଼ ଖାଇବା। ବହୁତ ଦୂରରୁ ସେ ଆଇସ୍କ୍ରିମ୍ ବାଲାର ଡବ୍ ଡବ୍ ଶବ୍ଦ ଶୁଣି ବୋଉ ପାଖରୁ ପଇସା ନେଇକି ଦୌଡ଼ିବା। 4ଟା ବେଳେ କୁଆଡ଼ୁ ସେ କାଳବୈଶାଖୀଟା ଆସିବା ଆଉ ଆମେ ପିଲା ଦଳ ପଛଆଡ଼େ ଗୋଟେ ଗାମୁଛା ଧରି ସୁପରମ୍ୟାନ୍ ଭଳି ଉଡ଼ିବା। ସନ୍ଧ୍ୟାବେଳେ ଲାଇନ୍ ଚାଲିଗଲେ ସେ ଲଣ୍ଠନର ଆଲୁଅ ତଳେ ବସି ପାଠ ପଢ଼ିବା। ସେ ଲାଇନ୍ଟା ନ ଆସିଲେ ସମସ୍ତେ ମିଶି ରାତିରେ ଗୋଟେ ଜାଗାରେ ଶୋଇବା। ସେ ସ୍ମୃତିକୁ ସାଉଁଟିକି ଏବେ ବି କହିବି ଗ୍ରୀଷ୍ମ ଋତୁ ମୋ ପ୍ରିୟ ଋତୁ।